ତମେ ତ ଜଙ୍ଗଲକୁ ଆସିଛ, ତମେ ଚପଲ ବି ଠିକ ଆସିଥିବ। ଚପଲ ଲଗେଇ ଆସ, ଚପଲ ଏ ମୁଣ୍ଡିଆ ନା କ'ଣ ପଣସୀ ମୁଣ୍ଡିଆ ଆଚ୍ଛା କେତେ କୁଆଡେ ଘର ଅଛି କି ତୁ ଗୁମ୍ଫା ନା ପଣସି ଗୁମ୍ଫା ବାବାଙ୍କ ଚିତ୍ର ନା ଆଜ୍ଞା ବାବା ନିଜେ ବସିଛନ୍ତି ସିଦ୍ଧ ପୁରୁଷ ଏ ଜାଗାରେ ବସିପାରିବ ନା ରହିଲେ ଯୋଗ ଧ୍ୟାନରେ ରହିଲେ ଆଉ ଆଙ୍କ ନା କଣ ପଣସି ମାନେ ସେ ଠାକୁରଙ୍କ ଇଏ ନା ନାଇଁ ଏ ଜାଗା ତ ଜାଗାର ମହତ୍ତ୍ଵଟା ସେ ଆଉ ପଣସି ଠାକୁରାଣୀ ନା ମକର ସଂକ୍ରାନ୍ତି ଆର ମୁଖ୍ୟ ଇଏ ମାନେ କଣ ଇଏ ସମସ୍ତେ ପୁରା ଧାର ଗାଁରୁ ଏଇ ସେପଟୁ ଏପଟୁ ସବୁ ମଉଜା 1500-2000 ଭଳିଆ ଲୋକ ମୁଖ୍ୟ ଜଳ ଯୋଉଠି ଆସିବ ସେଠି ଜଳଟା ଆଗକୁ ଦେଖିବ ଆସିବା ମକର ସଂକ୍ରାନ୍ତି ନା ସଂକ୍ରାନ୍ତି ନା ଆମେ ଆସିଥିଲୁ ବାବା କିନ୍ତୁ ଏଇଠି ଆଗକୁ ପ୍ରତିଷ୍ଠା କରିଥିଲେ ବାବା ଏଇ ଠାକୁରଙ୍କୁ ଧରିବାରୁ ଅଷ୍ଟାଙ୍ଗ ସାଧନା କଲେ ନହେଲେ କରିପାରିଲେନି ଏ ପଣସୀ ଠାକୁରାଣୀ ପଣସୀ ଠାକୁରଙ୍କୁ ସେ ଆଗ ଯେତେବେଳେ ଇଏ କଲେ ଇଏ ତାଙ୍କୁ ପୁଣି ସେଇ ଆବିର୍ଭାବ କଲେ ବାବା ଯେତେବେଳେ ଠାକୁରାଣୀ ସେ ଠାକୁରାଣୀ ଅନୁଭବ କରିପାରିଲେ ନା ଏଠି ଠାକୁରାଣୀ ଅଛନ୍ତି ବୋଲିକି ପ୍ରତିଷ୍ଠା କରେଇଲେ ଆଉ ସେ ପ୍ରତିଷ୍ଠା କରେଇଲେ ନହେଲେ ଏଇଠି ଏଇ ସେଇ ପାହାଡକୁ ଯିବା ଆଜ୍ଞା ସେଇପଟୁ ହୁଡ଼ିଟା ରାସ୍ତା ହେଇଛି ଏଇଠି ଆଜ୍ଞା ବିଲ ଦେଖନ୍ତୁ ଏଇଟା ଆମର ବିଲ ଆଉ ମରି ମରିବାର ନାହିଁ ବର୍ଷା ଆଜି ଦିନ ଛାଡ଼ିଲେ ବି ପାଣି ରହିବ ରହୁଛି
ଯାହା କହ ତମ ଗାଁ ଗୋଟେ ସୁନା ଗାଁ ମୁଁ ଦେଖୁଛି ନା ଧାନ ହେଇଯିବ ଆଜ୍ଞା ବର୍ଷା ଆଜିଠୁ ଛାଡ଼ିଗଲେ ବି ସଂସାରରେ ଆମେ ଓଡ଼ିଶାରେ ଯଦି ଥିବ ଦେଖନ୍ତୁ ଏମିତିଆ ଧାନ ଆଉ କୁଆଡେ ଦେଖିନଥିବେ ହାତୀ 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 ଆସେ ଏଇ ଯୋଉ ସିଜିନରେ କଣ କି ଏଇ ଯୋଉ ଧାନ ଟାଇମରେ ଆସନ୍ତି ଦେଖିଲେ ଆପଣ ତ ଯାଇଛନ୍ତି ଆପଣ ଆଡ଼େ ବୁଲିଛନ୍ତି ଏମିତି କ୍ଷେତ୍ରଟେ ଦେଖିଥିବେ କେଉଁଠି ଦେଖିଲେ ଆଜ୍ଞା ଧାନର କ୍ଷେତ ସୌନ୍ଦର୍ଯ୍ୟ ଦେଖିଲେ କେତେ ଇଏ ବଢ଼ିଆ ଲାଗୁଛି ବା ଖାଲି ଖୋଳାଖୋଳି କରିଦେଲେ ବହୁତ ପାଣିଟା ରହିଲେ ପାଣିଟା ବାହାରୁଛି ଝରଟା ଆଜ୍ଞା ସେଇଠି ଅଛି ସେଇ ଯୋଉ ଅଁଳା ଝରି କୁହନ୍ତି ସେଇଟା ଝରଟେ ସେଇଠି ଅଛି ସେ ଝରଟା ଆସି ଏଥିରେ ପଡୁଛି ଏଇ ପାଣିଟା ସେଇପଟେ ବାହାରିକି ଯାଇକି ଏଇ ବିଲ ଗୁଡା ସବୁ ମାରୁଛି ସେଇ ଯୋଉ ଠାକୁରଙ୍କର ଯାହା ଯୋଉ ଠାକୁର ବାବାଙ୍କର ଏଇଟା ଏଇ ବିଲ